ନମସ୍କାର, ସଞ୍ଜୁସ୍ କିଚେନ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରସ୍ତୁତ କରିବା ଅଟାର କୁକିଜ୍ ବିସ୍କେଟ୍। ବିନା ଓଭେନ୍ରେ, ଗ୍ୟାସ୍ରେ ଆଉ କଡ଼େଇରେ ଆଜି ଆମେ ପ୍ରସ୍ତୁତ କରିବା ଏଇ ବିସ୍କେଟ୍କୁ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପିକୁ। ମୁଁ ଏଠି ଗୋଟେ ବାଉଲ୍ ନେଇ ନେଇଛି। ଏଠି ମୁଁ ହାଫ୍ କପ୍ ହେବ ଚିନି ଗୁଣ୍ଡ ଏଠି ନେଉଛି। ଚିନିକୁ ମୁଁ ଭଲ ଭାବେ ମିକ୍ସି ଜାର୍ରେ ଭଲ ଭାବେ ଗୁଣ୍ଡ କରିନେଇଥିଲି। ଏଠି ମୁଁ ହାଫ୍ କପ୍ ହେବ ଘିଅ ଏଠି ନେଉଛି। ଘିଅ ଜାଗାରେ ଚାହିଁଲେ ହାଫ୍ କପ୍ ହେବ ବଟର କିମ୍ବା ହାଫ୍ କପ୍ ହେବ ରିଫାଇନ୍ ଅଏଲ୍ ଏଠି ୟୁଜ୍ କରିପାରିବେ। ଏଇ କପ୍ରେ 80 ଗ୍ରାମ ପାଖାପାଖି ଧରିଥାଏ। ମୁଁ ଏବେ ଚିନି ଗୁଣ୍ଡ ଆଉ ଘିଅକୁ ଭଲ ଭାବେ ଫେଣ୍ଟି ନେବି। ଏଇଭଳି ଭାବେ ଭଲ ଭାବେ ଫେଣ୍ଟି ନେବେ। ଯଦି ଚା କପ୍ରେ ମାପିକି ନେଉଛନ୍ତି, ତାହେଲେ ହାଫ୍ କପ୍ ହେବ ଚିନି ଗୁଣ୍ଡ ଆଉ ହାଫ୍ କପ୍ ହେବ ଘିଅ ଏଠି ମାପିକି ନେଇପାରିବେ। ଏବେ 4-5 ମିନିଟ୍ ହେଇଗଲାଣି ଫେଣ୍ଟିବାର। ଏବେ ମୁଁ ଏଠି ଗୋଟେ କପ୍ ହେବ ଅଟା ଏଠି ନେଉଛି। ଏ କପ୍ରେ 120 ଗ୍ରାମ ହେବ ଅଟା ଧରିଥାଏ। ମୁଁ ଏଠି ଆଉ ହାଫ୍ କପ୍ ହେବ ଅଟା ଏଠି ନେଉଛି। ଏଇଠି ମୁଁ ଟୋଟାଲ୍ 200 ଗ୍ରାମ ହେବ ଅଟା ଏଠି ୟୁଜ୍ କରୁଛି। ଅଟାକୁ ମୁଁ ଭଲ ଭାବେ ଛାଣି ନେବି ଏଇଭଳି ଭାବେ। ଏଠି ମୁଁ ହାଫ୍ କପ୍ ହେବ ବେସନ ଏଠି ନେଉଛି। ଦେଢ଼ କପ୍ ଅଟାରେ ହାଫ୍ କପ୍ ହେବ ବେସନ ଏଠି ୟୁଜ୍ ହେଉଛି ବିସ୍କେଟ୍ ପାଇଁ। ଯଦି ଚା କପ୍ରେ ମାପିକି ନେଉଛନ୍ତି, ତାହେଲେ ଦେଢ଼ କପ୍ ଅଟା ଆଉ ହାଫ୍ କପ୍ ହେବ ବେସନ ମାପିକି ଏଠି ନେବେ। ବେସନକୁ ମୁଁ ଭଲ ଭାବେ ଏବେ ଛାଣି ନେବି। ଏଇଠି ମୁଁ ଗୋଟେ ଛୋଟ ଚାମଚରେ ବେକିଂ ପାଉଡ଼ରଟା ମୁଁ ଗୋଟେ ଚାମଚ ଏଠି ନେଉଛି। ଏଇଠି ମୁଁ ଗୋଟେ ଛୋଟ ଚାମଚ ଲୁଣ ଏଠି ନେଉଛି। ଲୁଣଟା ଏଠି ଅପସନାଲ୍, ଚାହିଁଲେ ଦେଇପାରନ୍ତି, ନ ଦେଇ ବି ପାରନ୍ତି। ଏଠି ମୁଁ ଅଳେଇଚ ଗୁଣ୍ଡ ଗୋଟେ ଚାମଚ ହେବ ଏଠି ନେଉଛି। ଅଳେଇଚ ଗୁଣ୍ଡ ଜାଗାରେ ଚାହିଁଲେ ଭେନିଲା ଏସେନ୍ସ ବି ଅଳ୍ପ ଟିକେ ଏଠି ୟୁଜ୍ କରିପାରିବେ। ଏବେ ମୁଁ ଭଲ ଭାବେ ମିଶାଇ ନେବି। ହାତରେ ଏଭଳି ଭାବେ ମୁଁ ଭଲ ଭାବେ ମିଶାଇକି ଚକଟି ନେଉଛି। ଏବେ ମୁଁ ସବୁକୁ ଭଲ ଭାବେ ଚକଟି ନେଇଛି। ଯଦି ଚକଟାଟା ଟିକେ ପତଳା ଲାଗୁଥାଏ, ତାହେଲେ ଆଉ ଗୋଟେ ଚାମଚ ଅଟା ଗୁଣ୍ଡ ଏଠି ମିଶାଇ ପାରିବେ। ଯଦି ଟିକେ ଶୁଖିଲା ଶୁଖିଲା କି ଟାଣ ଲାଗୁଛି, ତାହେଲେ ଆଉ ଗୋଟେ ଚାମଚ ଘିଅ କିମ୍ବା ଆଉ କ୍ଷୀର ଗୋଟେ ଚାମଚ ମିଶାଇକି ଚକଟି ପାରିବେ। ଏବେ ଆମର ଚକଟା ହେଇଯାଇଛି। ମୁଁ ଏବେ ଗ୍ୟାସ୍ରେ ଗୋଟେ କଡ଼େଇଟେ ବସେଇଦେବି। ଏଇଠି ମୁଁ କଡ଼େଇଟେ ବସେଇ ଦେଇଛି। ଗ୍ୟାସ୍ରେ ଗୋଟେ ଷ୍ଟାଣ୍ଡଟେ ରଖିଦେଇଛି କଡ଼େଇରେ। ଯଦି ଏଭଳି ଷ୍ଟାଣ୍ଡ ନାହିଁ, ତାହେଲେ ଷ୍ଟାଣ୍ଡ ଜାଗାରେ ଛୋଟ ଗିନାଟାକୁ ଷ୍ଟାଣ୍ଡ ଭାବେ ୟୁଜ୍ କରିପାରିବେ। କଭର କରିକି ମୁଁ କଡ଼େଇଟା ଗରମ ହେବା ପାଇଁ 3-4 ମିନିଟ୍ ପାଇଁ ଛାଡ଼ିଦେବି। ଏଇଠି ମୁଁ ବିସ୍କେଟ୍ କରିବା ପାଇଁ ଗୋଟେ ଷ୍ଟିଲ୍ ପ୍ଲେଟ୍ ଏଠି ୟୁଜ୍ କରିଛି। ଯଦି ଏଭଳି କେକ୍ କଣ୍ଟେନର୍ ଅଛି, ତାହେଲେ କେକ୍ କଣ୍ଟେନର୍ ବି ଏଠି ବିସ୍କେଟ୍ କରିପାରିବେ। ଏଇଠି ମୁଁ ଗୋଟେ ନର୍ମାଲ୍ ପେପରକୁ ପ୍ଲେଟ୍ ସାଇଜ୍ରେ କାଟିକି ରଖିଦେଇଥିଲି। 10 ମିନିଟ୍ ଆଗରୁ ଘିଅ ଟିକେ ଲଗେଇକି ରଖିଦେଇଥିଲି। ଏବେ ଆଉ ଅଳ୍ପ ଟିକେ ଘିଅ ଲଗେଇ ଦେଇଛି। ଏଠି ମୁଁ ବଟର ପେପର ଭାବେ ଏ ପେପରକୁ ୟୁଜ୍ କରୁଛି। ଯଦି ପାଖରେ ବଟର ପେପର ଅଛି, ତାହେଲେ ବଟର ପେପର ୟୁଜ୍ କରିପାରିବେ, ନହେଲେ ନର୍ମାଲ୍ ଆଲୁମିନିୟମ୍ ଫଏଲ୍ ଯଦି ଅଛି, ତାହେଲେ ଆଲୁମିନିୟମ୍ ଫଏଲ୍ ଏଠି ୟୁଜ୍ କରିପାରିବେ। ଯଦି କିଛି ୟୁଜ୍ କରିବାକୁ ଚାହାନ୍ତିନି, ତାହେଲେ ନର୍ମାଲ୍ ଏଠି ଘିଅ କି ଅଳ୍ପ ଟିକେ ବଟର ଲଗେଇକି ମଇଦା ଅଳ୍ପ ଟିକେ ପ୍ଲେଟ୍ରେ ଛିଞ୍ଚି ଦେବେ। ମୁଁ ଏଠି ଗୋଟେ ଷ୍ଟିଲ୍ ପ୍ଲେଟ୍ର ପଛପଟେ ଅଳ୍ପ ଟିକେ ଘିଅ ଲଗେଇ ଦେଇଥିଲି। ଅଟାର ଛୋଟ ଗୋଟେ ଗୁଳାକୁ ନେଇକି ମୁଁ ଏଭଳି ସେପ୍ ଦେଇଦେଉଛି। ଚାକୁରେ ପଛପଟରେ ସାଇଜ୍ରେ ଏଭଳି ଭାବେ ସେପ୍ କରିନେବେ। ମୁଁ ଏଠି ଗୁଡେ ବିସ୍କେଟ୍ର ସେପ୍ଟା ଏଠି ଦେଉଛି ବିସ୍କେଟ୍କୁ। ମୁଁ ଏବେ ପ୍ଲେଟ୍କୁ ବାହାର କରିନେବି। ଏ ବିସ୍କେଟ୍କୁ ଚାକୁ ଦ୍ୱାରା ବାହାର କରିବେ, ହାତ ଦ୍ୱାରା ବାହାର କଲେ ବିସ୍କେଟ୍ ଭାଙ୍ଗି ଯାଇଥାଏ। ମୁଁ ଏବେ ଆଉ ଗୋଟେ ଅଟାର ଗୁଳା ନେଇକି ଆଉ ଗୋଟେ ବିସ୍କେଟ୍ଟେ କରିନେଉଛି। ମୁଁ ଏଠି ଜିରାର ବିସ୍କେଟ୍ ଗୋଟେ ପ୍ରିପେୟାର କରୁଛି। ଅଳ୍ପ ଟିକେ ଜିରା ନେଇକି ଏଭଳି ଉପରେ ରଖିଦେବେ। ଏଭଳି ଟିକେ ଦବେଇ ଦେବେ ହାତରେ, ଚାରିପଟ ଟିକେ ସାଇଜ୍ କରିନେବେ। ମୁଁ ଏବେ ଆଉ ଗୋଟେ ଅଟା ଗୁଳା ନେଇକି ଆଉ ଗୋଟେ ବିସ୍କେଟ୍ଟେ କରିନେଉଛି। ଏଇଠି ନିଜ ପସନ୍ଦ ହିସାବରେ ବିସ୍କେଟ୍ର ସେପ୍ ଏଠି ଦେଇପାରିବେ। ଏଭଳି ଚାକୁର ପଛପଟରେ ଏଭଳି ଭାବେ ସେପ୍ କରିନେବେ। ମୁଁ ଏଠି ଗୋଟେ ଚିନିର ବିସ୍କେଟ୍ଟେ ଏଠି ପ୍ରିପେୟାର କରିଛି। ଉପରେ ଟିକେ ମୁଁ ଚିନି ଦେଇଦେଉଛି ବିସ୍କେଟ୍ରେ। ମୁଁ ଏବେ ଆଉ ଗୋଟେ ଅଟା ଗୁଳା ନେଇକି ଏବେ କୁକିଜ୍ ସେପ୍ର ଗୋଟେ ବିସ୍କେଟ୍ ଏଠି ମୁଁ କରୁଛି। ଟିପରେ ଏଭଳି ଭାବେ ହାଲକା ଟିକେ ଦବେଇକି ପିସ୍ତା ବାଦାମ ଖଣ୍ଡେ ଏଭଳି ଭାବେ ରଖିନେବେ। ଏଠି କାଜୁ ଖଣ୍ଡେ ରଖିପାରିବେ, ନହେଲେ ଆଲମଣ୍ଡ ବାଦାମ ବି ଖଣ୍ଡେ ରଖିପାରିବେ। କଡ଼େଇଟା ଏବେ ଆମ ଗରମ ହେବା ପାଇଁ ମୁଁ 4 ମିନିଟ୍ ପାଇଁ ରଖିଦେଇଥିଲି ଗ୍ୟାସ୍ ଉପରେ। କଡ଼େଇଟା ଭଲ ଭାବେ ଗରମ ହେଇଯାଇଛି। ମୁଁ ଏଠି ପ୍ଲେଟ୍ରେ ଏଭଳି ଭାବେ ବିସ୍କିଟ୍ ଗୁଡ଼ାକୁ ସବୁ ସେପ୍ ଦେଇଦେଇଛି। ଡିଷ୍ଟାନ୍ସରେ ବିସ୍କିଟ୍ ଗୁଡ଼ାକୁ ଏଭଳି ଭାବେ ରଖିବେ, ନହେଲେ ବିସ୍କିଟ୍ କିଛି ସମୟ ପରେ ଫୁଲିଲା ପରେ ଲାଗିଯିବ। ନହେଲେ ଏବେ ମୁଁ କଭର୍ କରିକି ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି 2 ମିନିଟ୍ ପାଇଁ ରଖିବି। ତାପରେ ଗ୍ୟାସ୍ ଫ୍ଲେମ୍ ସ୍ଲୋରେ ରଖିକି 20-25 ମିନିଟ୍ ପାଇଁ ଛାଡ଼ିଦେବି। ମଝିରେ ମୁଁ ଆଉ ଗୋଟେ ଥର ଚେକ୍ କରିବି ବିସ୍କିଟ୍କୁ। ଏବେ ଆମର ବିସ୍କିଟ୍ଟା ବସିବାର ପ୍ରାୟ 25 ମିନିଟ୍ ପାଖାପାଖି ହେଇଗଲାଣି। ମୁଁ ମଝିରେ ଆଉ ଗୋଟେ ଥର ଚେକ୍ କରିଥିଲି। ଏବେ ବିସ୍କିଟ୍ ଗୁଡ଼ାକ ଆମର ହେଇ ଆସିଛି। ଏଭଳି ଛୁଇଁକି ଟିକେ ଦେଖିବେ, ଏବେ ଟିକେ ନରମ ଲାଗୁଛି। କିଛି ସମୟ ବିସ୍କିଟ୍ଟା ରହିଗଲା ପରେ ବିସ୍କିଟ୍ଟା ଯେଭଳି ଥଣ୍ଡା ହେଇଯିବ, ବିସ୍କିଟ୍ଟା କ୍ରିସ୍ପି ଆଉ ଟାଣ ହେଇଯିବ। ମୁଁ ଏବେ ଗ୍ୟାସ୍କୁ ଅଫ୍ କରିନେଇଛି। ବିସ୍କିଟ୍ଟା ଥଣ୍ଡା ହେବା ପାଇଁ ଏଭଳି ଛାଡ଼ି ଦେଉଛି କିଛି ସମୟ ପାଇଁ। ବିସ୍କିଟ୍ଟା ଥଣ୍ଡା ହେବାର ପ୍ରାୟ ଅଧଘଣ୍ଟା ପାଖାପାଖି ହେଇଗଲାଣି। ମୁଁ ସବୁ ବିସ୍କିଟ୍କୁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ମୁଁ ଗୋଟେ ବିସ୍କିଟ୍ ଏବେ ଭାଙ୍ଗିକି ଦେଖୁଛି କେତେ ଭଲ ଭାବେ ଆମର କ୍ରିସ୍ପି ଆଉ କ୍ରଞ୍ଚି ହେଇଛି ବିସ୍କିଟ୍ଟା। ଏବେ ଆମର ପ୍ରସ୍ତୁତ ହେଇଗଲା ଅଟାର କୁକିଜ୍ ବିସ୍କିଟ୍। ମିନିମମ୍ ବିସ୍କିଟ୍ ହେବା ପାଇଁ 20 ମିନିଟ୍ କି 25 ମିନିଟ୍ ଲାଗିଥାଏ। ବେଶୀ ସମୟ ରଖିବେନି, ତାହେଲେ ବିସ୍କିଟ୍ ପୋଡ଼ିଯିବ। ଗ୍ୟାସ୍ ଫ୍ଲେମ୍ ସ୍ଲୋରେ ରଖୁଥିବେ। ଯେତେବେଳେ ଚେକ୍ କରିବେ ଟିକେ ନରମ ଲାଗିଥାଏ, କିନ୍ତୁ କିଛି ସମୟ ରହିଗଲା ପରେ ବିସ୍କିଟ୍ଟା ଟାଣ ହେଇଯାଇଥାଏ ଆଉ କ୍ରିସ୍ପି ହେଇଯାଇଥାଏ। ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।